କରୋନା ଯୋଦ୍ଧା ସମ୍ମାନ ସମାରୋହ। ସମଗ୍ର ବିଶ୍ୱ ସମୁଦାୟର କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଥିବା ବେଳେ ଜନସାଧାରଣଙ୍କୁ କରୋନା ସଚେତନତା କରାଇବା, ପ୍ରବାସୀମାନଙ୍କୁ ଥଇଥାନ କରିବା, କରୋନା ପରୀକ୍ଷା କରିବା, କରୋନା ଆକ୍ରାନ୍ତ ବ୍ୟକ୍ତି ନିରୋଗୀ ହେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରଶାସନିକ ଅଧିକାରୀ, ସରପଞ୍ଚ ତଥା ଜନପ୍ରତିନିଧିଙ୍କ କାର୍ଯ୍ୟ ପ୍ରଶଂସନୀୟ। ଏହି ଅବସରରେ କରୋନା ମୁକାବିଲାରେ ବିଭିନ୍ନ କରୋନା ଯୋଦ୍ଧାଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ବେଲଗୁଣ୍ଠା ପ୍ରେସ୍ କ୍ଲବ ତରଫରୁ ବେଲଗୁଣ୍ଠା ଅଞ୍ଚଳର କିଛି କରୋନା ଯୋଦ୍ଧାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ରୂପେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ଗଞ୍ଜାମ ଜିଲ୍ଲା କରୋନା କବଳରୁ ଧୀରେ ଧୀରେ ମୁକ୍ତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବେଲଗୁଣ୍ଠା ବ୍ଲକ ପ୍ରଥମ ଗ୍ରୀନ୍ ଜୋନ୍ ହୋଇଛି। ଏଥିପାଇଁ କରୋନା ଯୁଦ୍ଧରେ ଅବତୀର୍ଣ୍ଣ ସମସ୍ତ କରୋନା ଯୋଦ୍ଧାଙ୍କ ଭୂମିକା ଅତୁଳନୀୟ। ସେମାନଙ୍କୁ ଏହି ସମ୍ମାନ ନିଶ୍ଚିତ ଭାବରେ ଉତ୍ସାହ ଯୋଗାଇବ ବୋଲି କହିବା ସହ ପ୍ରେସ୍ କ୍ଲବର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଲଗୁଣ୍ଠା ତହସିଲଦାର ସରୋଜ ବେହେରା, ବିଡିଓ ଶଶିଭୂଷଣ ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ, ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ଭଞ୍ଜନଗର ପ୍ରେସ୍ କ୍ଲବ ସଭାପତି ଲୋକନାଥ କର, ସାଂସଦ ପ୍ରତିନିଧି ପ୍ରଶାନ୍ତ କୁମାର ନାୟକ, ସମାଜସେବୀ ମାଗେତା ଦଳ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ମହାପାତ୍ର, ନିର୍ବାହୀ ଅଧିକାରୀ ଶ୍ରୀ ପାତ୍ର, ଗାଙ୍ଗପୁର ସରପଞ୍ଚ ସୁରେନ୍ଦ୍ର ଡାକୁଆ, କ୍ଷେତ୍ରୀୟ ବରପୁର ସରପଞ୍ଚ ରାଜେନ୍ଦ୍ର ଗୌଡ଼, କରୋନା ଯୁଦ୍ଧରେ ଶହୀଦ ତଥା ଧୁମୁଛାଇ ସରପଞ୍ଚ ମନୋଜ ଜେନାଙ୍କ ବାପା ମେଡିକାଲ ଅଫିସର ଡାକ୍ତର ସରୋଜ ପ୍ରଧାନ, ଯୋଗାଣ ନିରୀକ୍ଷକ ସୁବ୍ରତ ଚୌଧୁରୀ ଏବଂ ବିଭିନ୍ନ ଖବରକାଗଜ ବିତରକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତା ସହିତ ମାସ୍କ ନାହିଁ ତ ଯାତ୍ରା ନାହିଁ ନାମକ ଏକ ଚଳଚ୍ଚିତ୍ର ବିଧାୟକଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ ସମ୍ପାଦକ ଅଶ୍ୱିନୀ କୁମାର ମହାନ୍ତି, ଉପସଭାପତି ପ୍ରଭାତ ସାହୁ ସହ ସହ ସମ୍ପାଦକ ସରୋଜ ଶତପଥୀ, ସୁରେଶ ସୁବୁଦ୍ଧି, ସୁଶାନ୍ତ ବେହେରା, ବିଭୁପାଦ ଜେନା, ସନ୍ତୋଷ ବିଶୋଇ, ସୁଶାନ୍ତ ମିଶ୍ର, ଚନ୍ଦନ ସାହୁ, ଶିବରାମ ଚୌଧୁରୀ, ଜଗନ୍ନାଥ ନାୟକ, ରାଜେଶ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ।